ଆମ ଗାଁ ଲୋକ ସବୁ ପଳେଇଲେ। ଆମ ଗାଁ ମନ୍ଦିରକୁ ମୁଁ ଏକୁଟିଆ ରହିଲି ଆଉ ଗୋଟେ ମନ୍ଦିରରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ବ୍ଲଗର ମଣ୍ଟୁ। ଏବେ ଆମେ ସମସ୍ତେ ଗୋଟେ ଆଇଚରେ ବସିକି ଏବେ ଚାଲିଲୁ ଆମେ କଣ୍ଟିଲ ମହାନଦୀରୁ ତ ପାଣି ଉଠେଇବୁ ଆମେ। ଆଗରେ ତ ଲେଡ଼ିଜ୍ ମାନେ ବସିଛନ୍ତି ଆଉ ଦୁଇ ସାଇଡ଼୍ରେ ବଡ଼ ଭାଇ ସବୁ ବସିଛନ୍ତି। ଏବେ ଆମେ ଆସିକି ପହଞ୍ଚି ଗଲୁ କଣ୍ଟିଲ ଘାଟରେ କିନି। କେତେ ଲୋକ ଭାଇ! ମୋର ତ ଟିକେ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓଟା ଅପଲୋଡ଼ କରିପାରିନଥିଲି। ଏଇଟା ହେଲା ସେକେଣ୍ଡ ପାଳିର ଭିଡ଼ିଓଟା। ଏବେ ଆମେ ସନ୍ଧ୍ୟା ଆସିକି ଘାଟରୁ ପାଣି ଉଠେଇକି ଏବେ ଚାଲିଲୁ ଆମେ ବୋଲବମ୍ ଧରିକି। ପଛରେ ତ ବି ଲୋକ ସବୁ ଆସୁଛନ୍ତି, ଆମେ ଏବେ ଆଗରେ ଯାଉଛୁ ତ ଗୁଗୁଲ ହାକା ଆମେ। ରାତିରେ ତ ଫୋନରେ ଚାର୍ଜ ନଥିଲା ଭିଡ଼ିଓ କରିବା ପାଇଁ। ସକାଳୁ ଜଣକ ଭାଇଙ୍କ ଘରେ ଫୋନ୍ଟାକୁ ଚାର୍ଜ ବସେଇକି ଏବେ ଭିଡ଼ିଓ ଷ୍ଟାର୍ଟ କରୁଛୁ ମୁଁ। ସେଥିପାଇଁ ମୁଁ ଏବେ ସକାଳୁ ଭିଡ଼ିଓ କରୁଛି, ରବିବାର ଦିନ। ଆମ ଗାଁରେ ତ ସବୁ ଲୋକ ପଳେଇଲେ। ମୋର ଟିକେ ଯାଚେଣା ଥିଲା ତ ଉଳାସ ମନ୍ଦିରରେ, ମୁଁ ସେଥିପାଇଁ ଉଳାସ ମନ୍ଦିରରେ ରହିଗଲି। ରହୁଛି। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ବ୍ଲଗରେ।